ଗୋଟେ ଉତ୍ସାହ ଥାଏ। ତେଣୁ ଆମେ ଦେଖିଲେ କି କେଉଁ ରାଶି ଦେଖିପାରିବ କେଉଁ ରାଶି ଦେଖିପାରିବ ନାହିଁ, କାହା ପାଇଁ ଗ୍ରହଣୀୟ କାହା ପାଇଁ ମନା। ଆମର ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ମୀନ ଏମାନେ ଦେଖିବା ପାଇଁ ବାରଣ କରାଯାଇଛି। କାହିଁକି ନା ସେମାନଙ୍କ ଆମ ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଆମର ଯେଉଁ ରାଶିରେ ଚନ୍ଦ୍ର ଅଧିଷ୍ଠାନ କରିଥାନ୍ତି ସେଇ ରାଶି ହେଉଛି ମନୁଷ୍ୟର ସେଇ ରାଶି। ତେଣୁ ସେଇ ରାଶି ଅନୁଯାୟୀ ଯେହେତୁ ଆଜି କୁମ୍ଭ ଘରେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ତାର ସ୍ଥାନ ଅନୁସାରେ ଏଇ ରାଶିର ଲୋକମାନଙ୍କୁ ବା ଗ୍ରହଣ ଦେଖିବାକୁ ବାରଣ କରାଯାଇଛି। ଏଥର ଅନ୍ୟମାନେ ଦର୍ଶନ କଲେ ତାଙ୍କ ପାଇଁ କିଛି କ୍ଷତିକାରକ ନୁହଁ, କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ସେ ସମୟରେ ଇଷ୍ଟଦେବ ମନ୍ତ୍ର ଜପ କରନ୍ତୁ ଏବଂ ଯଥାଶକ୍ତି ଦାନ କରନ୍ତୁ ଏବଂ ଗ୍ରହଣ ସମୟରେ ସ୍ନାନ କରି ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆମ ପାଇଁ, ଆମ ମାନବ କଲ୍ୟାଣ ପାଇଁ ଏବଂ ଆମ ଦେଶ ଏବଂ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। କାରଣ ଏ ସିଦ୍ଧାନ୍ତ ଆମର ନୁହେଁ, ଏ ସିଦ୍ଧାନ୍ତ ବହୁ ଆଗରୁ ମୁନି ଋଷିମାନେ ଦୀର୍ଘ ଦିନର ସାଧନା କରିକି ଏହାକୁ ଏହି ନିଷ୍କର୍ଷ